ହରେ କୃଷ୍ଣା, ରାଧେ ରାଧେ। 27 ଏପ୍ରିଲରେ ହେଉଛି ବହୁତ ହି ବଡ଼ ମହତ୍ତ୍ୱପୂର୍ଣ୍ଣ ଦିନ, ବହୁତ ହି ସ୍ପେଶିଆଲ ଦିନ, କାରଣ ଏହି ଦିନ ହେଉଛି ମୋହିନୀ ଏକାଦଶୀ। ଯେଉଁ ବ୍ୟକ୍ତି ମୋହିନୀ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିଙ୍କୁ 1000 ଗାଈ ଦାନ କରିବାର ପୁଣ୍ୟ ଲାଭ ହୋଇଥାଏ। ଯେଉଁ ବ୍ୟକ୍ତି ମୋହିନୀ ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିଙ୍କୁ 1000 ଗାଈ ଦାନ କରିବାର ପୁଣ୍ୟ ସେହି ବ୍ୟକ୍ତିଙ୍କୁ ଲାଭ ହୋଇଥାଏ ଓ ଯେଉଁ ବ୍ୟକ୍ତି ଏହି ମୋହିନୀ ଏକାଦଶୀକୁ ପାଳନ କରନ୍ତି, ସେହି ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହେବା ସହିତ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ଓ ସେହି ବ୍ୟକ୍ତିର ପୁନର୍ଜନ୍ମ ହୋଇନଥାଏ ଓ ସେହି ବ୍ୟକ୍ତିର ଆତ୍ମା ବୈକୁଣ୍ଠ ଧାମକୁ ପ୍ରାପ୍ତ କରିଥାଏ। ତ ବେସିକାଲି ଆପଣଙ୍କୁ ଏହି ଦିନ ବ୍ରତ ରଖିବାର ଅଛି। ଏହି ଦିନ ଆପଣଙ୍କୁ ଅନ୍ନ ଖାଇବାର ନାହିଁ। ଏହି ଦିନ ଆପଣ ଯେତେ ଅତ୍ୟଧିକ ହେଇପାରୁଛି ହରେ କୃଷ୍ଣ ମହାମନ୍ତ୍ରର ଜପ କରନ୍ତୁ ଓ ରାଧା ନାମର ଅତ୍ୟଧିକ ଜପ କରନ୍ତୁ। ନିଜ ସାମର୍ଥ୍ୟ ଅନୁସାରେ ଆପଣ ଏକାଦଶୀ ବ୍ରତକୁ ରଖନ୍ତୁ। ଏହି ଦିନ ଆପଣ ଫଳାହାର କରିପାରିବେ। ଏହି ଦିନ ଆପଣ ଯାହା ବି ଭଗବାନଙ୍କ ନାମ ଜପ କରନ୍ତୁ ନା କାହିଁକି, ତାଠାରୁ 1000 ଗୁଣ ଅଧିକ ଫଳ ପ୍ରଦାନ କରିଥାଏ। ଏକାଦଶୀର ପାଳନ ଆପଣଙ୍କୁ 28 ତାରିଖ ଦିନ କିଛି ବି ଅନ୍ନ ଜାତୀୟ ଖାଦ୍ୟ ଖାଇକି ଆପଣ ଏକାଦଶୀ ବ୍ରତକୁ ଭାଙ୍ଗି ପାରିବେ। ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତି ପାଖକୁ ସେୟାର କରିଦିଅନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ରାଧେ ରାଧେ।